ମାନେ ଆଜି ଆମେ ପାଠ 26ରେ ଥିବା ଗୋଟିଏ ଛୋଟ ଗଦ୍ୟଟିଏ ପଢ଼ିବା। ଆସିଗଲା ଝିଅ ବିଦାବେଳ, ମାନେ ଝିଅର ବାହାଘର ହେଇଛି, ତାହାର ବିଦାବେଳ ହେଇଯା ଆସିଗଲାଣି। ଶଙ୍ଖୁଆ ଶଙ୍ଖ ବଜାଇଲା। ହେଲା, ଦେଖ, ଏହାକୁ ଶଙ୍ଖ କୁହାଯାଏ ଆଉ ଶଙ୍ଖକୁ ଯିଏ ବଜାଏ ତାକୁ ଶଙ୍ଖୁଆ କହନ୍ତି। ସବାରି ଆସିଲା। ଶଙ୍ଖାରି ବୁଢ଼ା ଝିଅକୁ ଶଙ୍ଖା ପିନ୍ଧେଇ ଦେଲା। ହେଲା, ଶଙ୍ଖା କେଉଁଠି ପିନ୍ଧନ୍ତି? ହାତରେ ପିନ୍ଧନ୍ତି। ତ ଶଙ୍ଖାରି ବୁଢ଼ା ଆସିଲା, ଝିଅକୁ ଶଙ୍ଖା ପିନ୍ଧେଇ ଦେଲା। ସବୁ କାମ ଶୃଙ୍ଖଳାରେ ଚାଲିଥାଏ, ବହୁତ ଭଲରେ ଠିକ୍ ଠାକ୍ରେ ଚାଲିଥାଏ ଝିଅର ବାହାଘର କାମ। ବାହାଘରରେ କେଉଁଠି ବିଶୃଙ୍ଖଳା ଦେଖାଯାଉନଥାଏ, ସବୁଠି ବଢ଼ିଆ ଶାନ୍ତି ଶୃଙ୍ଖଳାରେ ବାହାଘର ଚାଲିଥାଏ। ବାପାଙ୍କୁ ମୁଣ୍ଡିଆ ମାରି ଝିଅ ସବାରିରେ ବସିଲା। ହେଲା, ବାହାଘର ସରିଲା, ଝିଅ ବାପାଙ୍କୁ ମୁଣ୍ଡିଆ ମାରିଲା ଆଉ ସବାରିରେ ବସିଲା। ଶୃଙ୍ଖଳିତ ଜୀବନ ବିତାଇବା ପାଇଁ ବାପା ଝିଅକୁ କହିଲେ କି ତୁ ବାହା ହେଇସାରିଲା ପରେ ଅନ୍ୟ ଘରକୁ ଯେତେବେଳେ ଯିବୁ, ଶୃଙ୍ଖଳାରେ ଆରାମରେ ଶାନ୍ତିରେ ଜୀବନଯାପନ କରିବୁ। ସେହି ସମୟରେ ଶଙ୍ଖଚିଲ ଚିରିଂ ଚିରିଂ ଶବ୍ଦ କରି ଆକାଶକୁ ଉଡ଼ିଗଲା। ଝିଅ ଅଳ୍ପ ସମୟ ମଧ୍ୟରେ ତାଙ୍କ ଗାଁ ପାରି ହୋଇ ଶାଶୁଘର ଆଡ଼କୁ ମୁହାଁଇଲା। ମାନେ କିଛି ସମୟ ପରେ ଝିଅ ସବାରିରେ ବସିଲା ପରେ ତାଙ୍କ ଗାଁରୁ ବାହାରି ତାଙ୍କ ଶାଶୁଘର ଆଡ଼କୁ ଚାଲିଲା। ଶଙ୍ଖୁଆ ସେମିତି ଶୁଭ ଶଙ୍ଖ ବଜାଉଥାଏ କିଛି ବେଳ ଯାଏଁ।